ବନ ସଜାଇଥିଲେ ବନବାସ ଯାଇଥିଲା ସମୟରେ ତା ପୂର୍ବରୁ ତା ପୂର୍ବର କଥା କଣ ମନେ ଅଛି ନା ତମର ଦଶରଥ ରାଜା କୈକେୟୀ ମାତା ମନେ ପକ କୈକେୟୀ ମାତା କଣ ବର ମାଗିଥିଲେ ଦଶରଥ ଦିଟା ବର ମାଗିଥିଲେ ଗୋଟିଏ ବର ନା ଦିଟା ବର ମାଗିଥିଲେ ରାମଚନ୍ଦ୍ର ବନବାସ ଯିବ ମୋ ସୁହର୍ତ ରାଜା ରାଜା ହବ ଆଉ ଗୋଟେ ରାମଚନ୍ଦ୍ର ବନବାସ ଯିବ ମୋ ଭରତ ରାଜା ହବ ମାମୁଁ 14 ବର୍ଷ କଥା ମୁଁ ପଚାରୁଥିଲି ଟାଇମ ନାହିଁ ଗୋଟେ ସୁନ୍ଦର ବିଷୟରେ ପଚାରିବାକୁ ଚାହୁଁଛି ଯେତେବେଳେ ମା କହିକି ବର ମାଗିଲେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ ମୋ ପୁଅ ଭରତ ରାଜା ହବ ଭରତ ରାଜା ହେଲେ କି ରାଜା ହେଇନାହାନ୍ତି ରାମଚନ୍ଦ୍ର ରାଜା ହେଇଛନ୍ତି କି ସେ ତ ବନବାସ ହେଇଥିଲେ ରାମଚନ୍ଦ୍ର ରାମଚନ୍ଦ୍ର ବନବାସ ପଡ଼ିଲେ ରାଜା କିଏ ହେଲା ରାମଚନ୍ଦ୍ରଙ୍କର ପାଦୁକା ଦିଟା ହେଇଛି ଅଯୋଧ୍ୟା ରାଜା 14 ବର୍ଷ ଦଶରଥ ରାଜା ନଥିଲେ ମରି ଯାଇଥିଲେ ଦିଟା କଠୋର ରାଜା ହେଇଛି 14 ବର୍ଷ ଶାସନ କରିଛି ଅଯୋଧ୍ୟା ଭରତ ପ୍ରତିନିଧିତ୍ୱ ହେଇକି କେବଳ ଚଳେଇଛନ୍ତି ଚଳିଛନ୍ତି ଖାଲି ମୁଣ୍ଡିଆ ଚପଲ ବାସ ସମସ୍ତେ ଗୋଟେ କଥା ଲକ୍ଷ୍ୟ କର ଆଜ୍ଞା ଆମେ କହିବାର ଉଦ୍ଦେଶ୍ୟ କଣ ଆପଣ ସମସ୍ତେ ଜାଣିଛନ୍ତି ଯୋଉ ଆସନରେ ଯୋଉ ସିଂହାସନରେ ଯୋଉ ଭଗବାନ ପୁରୁଷ ସ୍ୱୟଂ ବିଷ୍ଣୁ ରାମଚନ୍ଦ୍ର ବସିବା କଥା ସିଂହାସନରେ ଭଗବାନ ପୁରୁଷ ରାମଚନ୍ଦ୍ର ବସିବା କଥା ସେ ସିଟ୍ ଭଗବାନ ପୁରୁଷ ବସିପାରିଲେ କି ତାଙ୍କ ଭାଇ ବସିପାରିଲେ କି ବସିଲା କିଏ କଠୁ ବୋଲେ ଚପଲ କଠୁ ଗୋଟେ କଥା ଲକ୍ଷ୍ୟ କର ଆଜ୍ଞା ଯୋଉ ସିଟ୍ ଭଗବାନ ପୁରୁଷ ବସିପାରିଲେନି ସେ ସିଟ୍ ଭଗବାନଙ୍କର ଚପଲ ଅଣ୍ଡା ସେ ସିଟ୍ରେ ବସିଲା ସେ ଚପଲ ଅଣ୍ଡା କିଏ ଭଗବାନ ଭଗବାନଙ୍କ ଚପଲ ଅଣ୍ଡା ପୂଜା ପାଇଲା ସେ ଚପଲ ଅଣ୍ଡା କିଏ କଣ ପୁଣ୍ୟ କରିଥିଲେ 14 ବର୍ଷ କାଳ ବସି ପୂଜା ପାଇଲା ଏବେ ଆଜ୍ଞା ଆମେ 5000 ଚପଲ କିଣିବା ଆଜ୍ଞା ତାହେଲେ ହୀରା ଲାଗ ଆଜ୍ଞା ତାପରେ ଆମ ଉଷାଣରେ ପୂଜା କରିବା ଆଜ୍ଞା ପୂଜା କରିବାନି ସେ ଭଗବାନ ପୁରୁଷ ତମେ କହିଲା ଚପଲ ଆଣିଥିଲେ ନାହିଁ ସେ ଚପଲ ଆଣି କଣ କଲେ ସେ ଆସନ ରଖି ପୂଜା କଲେ ମୁଣ୍ଡିଆ ମାରୁଥିଲେ ଅଯୋଧ୍ୟା ବାସୀ 14 ବର୍ଷ କଣ ଶାସନ କରୁଥିଲେ ଖାଲି ସେଠି ନାହିଁ ଭରତ ମଧ୍ୟ ମୁଣ୍ଡିଆ ମାରୁଥିଲେ ମାରୁଥିଲେ ନା ନାହିଁ ଆଜ୍ଞା 14 ବର୍ଷ ଅର୍ଜୁନ ନାହିଁ କଲେ 14 ବର୍ଷ କଣ ଶାସନ କଲେ ହେଲେ ସେ କଠୋର କିଏ ତା ପୂର୍ବ ଜନ୍ମ କଣ ଯେ ସେ ସିଂହାସନ ବସି ପୂଜା ପାଇଲା ରାମଚନ୍ଦ୍ର ବସି ପାରିଲେନି ସେ ସିଟ୍ରେ ଆରେ କଣ ତୁ ପ୍ରଶ୍ନ ପଚାରିଲୁ କଣ କଣ ମୁଁ ଖାଲି ଶୁଣୁଛି ତୋର ଆଶ୍ଚର୍ଯ୍ୟ ଆରେ ଆମେ ସମସ୍ତେ ରାମାୟଣ ପଢିଛୁ ରାମାୟଣ ନାଟକ ମଧ୍ୟ ଆମେ ସମସ୍ତେ ଦେଖୁଛୁ ନା ନାହିଁ ଭଗବାନ ରାମଚନ୍ଦ୍ର 14 ବର୍ଷ ଯାଇଛନ୍ତି ଭରତ ମହାରାଜ ଘରେ ତାଙ୍କୁ ଫେରି ଆଣିବା ପାଇଁ କିନ୍ତୁ ଭଗବାନ କହିଲେ ରଘୁଙ୍କର ବଚନ ଚଳିଲେ ପ୍ରାଣ ଯାଇପାର ବଚନ ଜୀବନ ପଛେ ଯିବ କିନ୍ତୁ ମୁଁ ସତ୍ୟ ରକ୍ଷା କରି ଆସିଛି ଫେରିଯିବାର ପ୍ରଶ୍ନ ନାହିଁ ଭରତ ମହାରାଜ କଣ କଲେ ଭଗବାନଙ୍କର ପାଦୁକା ଖୁସି ଆଣି ଆସନ୍ତି ତୁ କହିବାର ଅର୍ଥ ହେଲା ତୁ ପାଦୁକା ଦିଟି ଆସନରେ ପୂଜା ପାଇଲା ଯୋଉଠି ମର୍ଯ୍ୟାଦା ପୁରୁଷ ବସିବା କଥା ପାଦୁକା ଦିଟା ରହିକି କଠୋର ଦିଟା ପୂଜା ପାଇଛି ଏ କଠୋର ଦିଟା କିଏ କି ପୂଜ୍ୟ କରିଥିଲା ଯେ ଯୋଉଠି ଭଗବାନଙ୍କ ଆସନରେ ବସିଲେ ସେ ପୂଜା ପାଇଲେ ଏଇଟା ହଉଛି ତୋର ପ୍ରଶ୍ନ ସାରାଂଶରେ ଏଇଟା କଠୋର ଦିଟା କି ପୂଜା କରିଥିଲା ପୁଣି କୋଉଥିରେ ସେ କଠୋର ତିଆରି ହେଇଥିଲା ଯୋଉ କଠୋର କି ଭଗବାନଙ୍କ ଆସନରେ ସୁନା କି ରୂପା କି ହୀରା କି ମୋତି ମାଣିକରେ କୋଉଥିରେ ତିଆରି ହେଇଥିଲା ଯେ ସିଂହାସନରେ ଯୋଉଠି ଭଗବାନ ପୁରୁଷ ବସିବା ଜାଗାରେ ସିଏ ବସିକି ପୂଜା ପାଇଲା କିନ୍ତୁ ପ୍ରଥମ ପାଦର ଯେତେ ଯାହା ହେଲେ ମଧ୍ୟ କେତେ ମୂଲ୍ୟବାନ ହେଲେ ମଧ୍ୟ ଆମେ ତାଙ୍କ ଘରେ ନେଇକି ପୂଜା କରିପାରିବା ସ୍ଥାନ ହଉଛି ଦୁଆର ପାଖରେ ଗେଟ୍ ପାଖରେ କିନ୍ତୁ ସେ ଚପଲଙ୍କୁ କି ପୁଣ୍ୟ କରିଥିଲା ଯେ ଭଗବାନଙ୍କ ବସିବା ଆସନରେ ପୂଜା କରିଲେ ତାର ଉତ୍ତର ପ୍ରଶ୍ନ ନା ନା ହଉ ଟିକେ ଯାତ୍ରା ଟିକେ Oh.
ଏ ଦର୍ଦ ନର୍ଦ କରା ହେ ହେ ଲେଖା ଅଛି।
ପରିଚୟ ମୋର ଅଟାଇ ଦେ ସ୍ୱର୍ଗ ସୁକେତୁ ଦକ୍ଷର କନ୍ୟା ଅଟାଇ ମୁହିଁ
पुष्कळावती मोहर नाम गोटै मुहूर्त सुकेत जक्षर कन्या जक्ष कन्या गंधर्व कन्या आसीथिले बनस्तर फूल तोड़ा पाई फूल फल बर्तमान जीवा समय देखी तमें सूचना तेणुक जल को तैयारी देखी तमें किए से तुम परिचय मत कह ଶାନ୍ତି କରିଦେଲୁ ଝିଅ ହେଲା କାହିଁକି ଆଜି ମୋର ଜଳ ଦେଇ ରଖିଲୁ ଜୀବନ ଯାହା ମୋର ମାଗରେ ସୁନ୍ଦରୀ ଦେବୀ ମୁଣ୍ଡ ତୁମେ ପରା ଦଶରଥର ଅଯୋଧ୍ୟାର ଦଶରଥ ରାଜନ ସୁନ୍ଦର ଅଟେ ତମ ସିଂହାସନ ସିଂହାସନ ଅଟ ଏଇ ତୁମ ଆସନ ତମେ ସିଂହାସନରେ ବସୁଛ ତମେ ରାଜା ରାଜ ସିଂହାସନରେ ବସୁଛ ତମେ ତମ ସିଂହାସନରେ ନାହିଁ ଯଦି ଦେବା ପାଇଁ ଇଚ୍ଛା କରିଛ କହି ଭଲ ସମ୍ପତ୍ତି ମୋର ଲୋଡ଼ାରେ ନାହିଁ ଏ ରାଜ ସିଂହାସନ ମୋତେ ତର ହେଲାନ ସିଂହାସନ ପରେ ମୋର ବଳିଛି ମନ ଲକ୍ଷ୍ୟ କନ୍ୟା କହିଲେ ମୋର ପୁନଃ ସମ୍ପତ୍ତି ଦରକାର ନାହିଁ ରାଜ୍ୟ ଦରକାର ନାହିଁ ତମ ସିଂହାସନଟା ଖାଲି ମୋତେ ଦରକାର ଏ ସିଂହାସନଟା ଯଦି ତମେ ଦେବା ପାଇଁ ଇଚ୍ଛା କରୁଛ ତମ ସିଂହାସନଟା ମୋତେ ଦିଅ ନା ଝିଅ ମୁଁ ଦେଇପାରିବିନି ଦଶରଥ କହନ୍ତି ଶୁଣରେ ନାରୀ ଆରେ ସିଂହାସନଟା ତୋତେ ମୁଁ ଦେଇ ନ ପାରି ଆଉ ଯାହା ମାଗିବୁ ତୋତେ ଦେବି ରେ ନୁହିଁ ସିଂହାସନ ଦେଇ ତୋତେ ପାରିବି ନାହିଁ କ୍ଷତ୍ରିୟ କୂଳରେ ନିୟମ ଅଛି ସେ କଥା ତୋତେ ମୁଁ ବୁଝାଇ କହୁଛି କେବଳ ଜ୍ୟେଷ୍ଠ ପୁତ୍ର କ୍ଷତ୍ରିୟ ବଂଶରେ ଯିଏ ବଡ ପୁଅ ସେ ରାଜା ହବ ସେ ହିଁ ରାଜ ସିଂହାସନରେ ବସିବ ବସିବ ବସିବାର ଅଧିକାର ନାହିଁ ସିଂହାସନ ତୋତେ ଦେଇପାରିବି ନାହିଁ ଆଉ ତାହା ବାକି ମୁଁ ତୋତେ ଦେବି ତାହା ଶୁଣି ଦକ୍ଷ କନ୍ୟା ଦୈବ ଘଟଣା ମୋତେ କରିବ
¡Gracias!
¡Gracias!